ପୁରୀରେ ମହାପୁରୁଷଙ୍କୁ ଅପମାନ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ କଲାଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଥିବା ସ୍ଥାନକୁ ଧଳା କପଡ଼ାରେ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରିଦେବାର ଦୃଶ୍ୟ ଭାଇରାଲ ହୋଇଛି। ଏଭଳି ଭାବରେ ଧଳା କପଡ଼ାରେ ଆବଦ୍ଧ କରାଯାଇଛି ଯେ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ଲୁଚିଯାଇଛି। ଏଭଳି ଘଟଣା ମହାପୁରୁଷଙ୍କ ପ୍ରତି ଅସମ୍ମାନ ବୋଲି ଚର୍ଚ୍ଚା ହେଉଥିବା ବେଳେ ଭାଇରାଲ ପରେ ଏହାକୁ କାଢ଼ି ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଏଭଳି ଆବଦ୍ଧ କରିଥିଲା, ପୁଣି କାଢ଼ି ଦେଇଥିଲା? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ପରିଦର୍ଶନ କରିବା ସମୟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ହେଲେ ଏବେ ମହାପୁରୁଷଙ୍କୁ ଅପମାନିତ କରାଯିବାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଜାଣତରେ ଏହା କରାଯାଇଥିଲା ନା ଅଜାଣତରେ? ତାହାହେଲେ କିଏ ଏଭଳି କାର୍ଯ୍ୟ କରିଥିଲା, ତାହା ତଦନ୍ତ ସାପେକ୍ଷ। ସେପଟେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଅପମାନ ଏତିକି ସରୁନି, ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ପାହାଚ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା ପାଇଁ ହେଲେ ସେହି ପାହାଚରେ ଚଢ଼ିଯିବାକୁ ହୋଇଥାଏ, ତାକୁ ଭାଙ୍ଗି ଦିଆଯାଇଛି। ତେବେ ଏହି ଘଟଣା ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।